ହାଏ ନମସ୍କାର, ମୁଁ ଲିପି। ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ସେୟାର କରୁଛି। ଆଶା କରୁଛି ଆପଣ ମୋ ଭିଡିଓକୁ ବହୁତ ଏନ୍ଜୟ କରିବେ। ଯଦି ମୋ ଭିଡିଓ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ଆମେ ମୋର ହଜବେଣ୍ଡଙ୍କର ଅଫିସ ୱିପ୍ରୋ ଇଲେକ୍ଟ୍ରୋନିକ୍ସ ସିଟି କ୍ୟାମ୍ପସ୍କୁ ଯାଉଛେ। ତ ସେ ମୋତେ ବହୁତ ଥର କହିଛନ୍ତି ଆଗରୁ କି ଯାଇକି ଦେଖିକି ଆସିବି ଅଫିସକୁ, ତ କିନ୍ତୁ ମୁଁ ତାଙ୍କୁ କୌଣସି ବି କାରଣରୁ ମନା କରିଦେଇଛି। କିନ୍ତୁ ଆଜି ମୁଁ ଭାବିଲି କି ଠିକ୍ ଅଛି, ଚାଲ ଯାଇକି ମୁଁ ଟିକେ ଦେଖିକି ଆସିବି ଅଫିସ କେମିତି କ'ଣ ଅଛି। ତ ମୁଁ ବହୁତ ଥର ଏଠିକି ଆସିଛି, ବାହାରୁ ବାହାରୁ ହିଁ ପଳେଇଛି, କାହିଁକି ନା ଏମ୍ପ୍ଲୟି ମାନେ ତାଙ୍କର ଗେଷ୍ଟ ମାନଙ୍କୁ କେବଳ ସଟରଡ଼େ ଆଉ ସଣ୍ଡେରେ ହିଁ ଭିତରକୁ ନେଇପାରିବେ। ତ ସେଥିପାଇଁ କି ମୁଁ କେବଳ ବାହାରୁ ବାହାରୁ ଦେଖିକି ପଳେଇ ଯାଇଛି। ତ ଆଜି ମୋତେ ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଗଲା ଭିତରକୁ ଯିବା ପାଇଁ କି। ତ ଦେଖନ୍ତୁ ଏବେ ଆମେ ଆସିକି ପହଞ୍ଚି ସାରିଲୁଣୁ ଏଠି। ତ ଏଇଠି ସେ ବର୍ତ୍ତମାନ ଯାଇକି ତା ଭିତରୁ ଗୋଟେ ଗେଷ୍ଟ ପାସ୍ ଆଣିଲେ, ଗୋଟେ ଆଇ କାର୍ଡ ସେ ଦେବେ। ତ ଆଇ କାର୍ଡ ମୁଁ ବେକରେ ପକେଇ ଦେଇଛି, ତାପରେ ଆମେ ବାହାରିଲୁ ବି ଯିବା ପାଇଁ। ବହୁତ ସାରା ଗେଟ୍ ଅଛି ଏପଟେ, ତ ଆମେ କିନ୍ତୁ ଗୋଟେ ଗେଟ୍ 7ରେ ହିଁ ଏଣ୍ଟ୍ରି କରିବୁ। ତ ଦେଖିପାରୁଥିବେ ଏଠି ଗେଟ୍ 7 ବାଟେ ଆମେ ଏଣ୍ଟ୍ରି କରୁଛୁ। ତ ଆମେ ବର୍ତ୍ତମାନ ଭିତରକୁ ଆସିଲା ପରେ ଗାଡ଼ି ପାର୍କ କରିବୁ, ତାପରେ ଆମେ ଯାହା ଯାହା ମୁଁ ରେକର୍ଡ କରିବି ମୁଁ ଆପଣମାନଙ୍କ ସହିତ ସବୁଗୁଡ଼ା ସେୟାର କରିବି। ତ ଗାଡ଼ି ପାର୍କ କରିବା ଭିତରେ କି ମୁଁ ଚିନ୍ତା କଲି ସାଇଟ ଗୁଡ଼ା ବି ବହୁତ ବଢ଼ିଆ ଦେଖାଯାଉଛି, ମୁଁ ଟିକେ ରେକର୍ଡ କରିନିଏ, ତ ସେଥିପାଇଁ ମୁଁ କିଛିଟା ରେକର୍ଡ କରିନେଇଥିଲି। ତ ଦେଖିପାରୁଥିବେ ଏଠି ଆମେ ଗାଡ଼ି ପାର୍କ କରୁଛୁ। ହାଇ ହାଇ, ଆମେ ଏବେ ତାଙ୍କ ଅଫିସରେ ଅଛୁ ଦେଖିପାରୁଥିବେ। ତ ଚାଲନ୍ତୁ ବୁଲିବା ପୁରା ଅଫିସଟା। ମୁଁ ଏବେ ଆଇ କାର୍ଡଟା ପକେଇଛି, ମୋତେ ଫିଲ୍ ହେଉଛି ଆମ ସେ ଲେଖା ହେଇଛି ଏଠି ଗେଷ୍ଟ, ତଥାପି ମୋତେ ଚାକିରି କଲା ଭଳିଆ ଫିଲ୍ ହେଉଛି। ଆମେ ଏବେ ବାଇକ୍ ପାର୍କ କରିକିରି, ତ ମୁଁ ତାକୁ ଚଲେଇକିରି ସବୁ ବିଲ୍ଡିଂ ଗୁଡ଼ା ଦେଖେଇ ଦେଉଛି। ବର୍ତ୍ତମାନ ଏଇଟା ବିଲ୍ଡିଂ ନମ୍ବର 6ରେ ଅଛୁ ଆମେ, ତ ଏବେ ଆଗକୁ ନେଇକି ଯାଉଛେ। 1, 2, 3 ତ ରହିଲାଣି ପଛରେ, ସବୁ ବିଲ୍ଡିଂ ଦେଖେଇ ଦେବୁ। ଲାଗୁଛି ବହୁତ ଲମ୍ବା ହେଇଯିବ ଭିଡିଓଟା, କାହିଁକିନା ବହୁତ ବଡ଼ ଅଛି ଏଠି ଉତ୍ତର ଇଲେକ୍ଟ୍ରୋନିକ୍ ସିଟି କ୍ୟାମ୍ପସ୍ଟା। ତ ଚାଲନ୍ତୁ ଆମ ସହିତ ଦେଖିବା। ଆପଣମାନେ ତ ଦେଖିପାରୁଥିବେ ଏପଟ ସାଇଡ୍ କ୍ୟାମ୍ପସ୍ରେ 8ଟା ତୁମ ଭଏସ୍ ଶୁଭୁନି, ସେଟା କହିଦେବୁ, ଜୋରରେ କୁହ, ଦେଖେଇ ଦେ, ଖାଲି କହିଦେବୁ ହେଲା। ଚାଲ ତ ଦେଖିପାରୁଥିବେ ଏଠି, ତ ଏଠି କ୍ୟାମ୍ପସ୍ 9ଟା ଅଛି, କାରଣ 8 ଆଉ 8A ବି ଅଛି। ଆଉ 7 ନମ୍ବର ବିଲ୍ଡିଂଟା ଯେଉଁଟା ଅଛି ତା ଦେହରେ 7 ନମ୍ବର ଏ ୱିଙ୍ଗ, ବି ୱିଙ୍ଗ, ସି ୱିଙ୍ଗ, ତ ଅଲଗା ଅଲଗା ଇଏ ଅଛି। ତ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇଦେବୁ। ତ ଆମେ ଏବେ ଗେଟ୍ 5ରେ ଅଛି, ଗେଟ୍ 6 ଆଗରେ ଯେଉଁଟା ଦେଖିପାରୁଥିବେ ଗେଟ୍ଟା, ତ ସେ ଗେଟ୍ଟା ହେଲା ଗେଟ୍ ନମ୍ବର 6। ତ ମୋଷ୍ଟ ଅଫ୍ ଦି ଟାଇମ୍ ସେଇ ବାଟେ ହିଁ ଏଣ୍ଟ୍ରି କରନ୍ତି ସମସ୍ତେ। ଏ ଯେଉଁ ଆପଣ ଆମ ବ୍ୟାକ୍ ସାଇଡ଼୍ରେ ଯେଉଁ ଏଇଟା ଦେଖୁଛନ୍ତି, ଛୋଟ ପଣ୍ଡ ଟାଇପ୍ର ଦେଖୁଛନ୍ତି, ତ ତା ଭିତରେ ବହୁତ ମାଛ ଅଛି ଆଉ ବଡ଼ ବଡ଼ ମାଛ ବି ଅଛି। ଆପଣମାନଙ୍କୁ ସେଇଟା ଦେଖେଇବୁ ସେ ମାଛମାନଙ୍କୁ, କାରଣ ଆମ ପାଖରେ ତ ବର୍ତ୍ତମାନ ଦାନା ନାହିଁ, ଦାନା ଯଦି ଦେଇଥାନ୍ତୁ ମାଛମାନେ ଉପରକୁ ଉଠିକି ଆସିଥାନ୍ତେ। ତ ବିନା ଦାନାରେ ବି ଆମେ ଟ୍ରାଏ କରିବୁ, ଯଦି ମାଛମାନେ ଉପରକୁ ଉଠିଥିବେ ତ ଦେଖିପାରିବୁ। ଏଇଟା ଗେଟ୍ 6ରେ ଏଣ୍ଟ୍ରି କଲା ପରେ, ତ ଏ ବିଲ୍ଡିଂଟା ଆପଣ ଦେଖିପାରୁଥିବେ ପଛପଟରେ ଯେଉଁ ବିଲ୍ଡିଂଟା ଅଛି, ତ ଏ ବିଲ୍ଡିଂର ଫ୍ରଣ୍ଟରେ ଏଇଟା ଛୋଟିଆ ପଣ୍ଡ ଟାଇପ୍ର ବନେଇଛନ୍ତି। ଆମେ ତା ପାଖକୁ ଯାଇକି ମାଛକୁ ଆଗେ ଦେଖିବାକୁ ଚେଷ୍ଟା କରିବୁ, ତାପରେ ବିଲ୍ଡିଂ ଭିତରକୁ ପଶିବୁ। ଏବେ ଆମେ ଯାଉଛୁ ସେ ପୋଖରୀ ପାଖାପାଖି, ତ ପୋଖରୀ ନୁହେଁ ତ ଜଷ୍ଟ ବନେଇଛନ୍ତି, ଏଇଟା ଡିଜାଇନ୍ ପାଇଁ ବନେଇଛନ୍ତି, ତା ଭିତରେ ବହୁତ ଗୁଡ଼ା ମାଛ ସାଜିଛନ୍ତି। ହଁ, ତ ଆମେ ସେପଟ ସାଇଡ଼୍କି ଯିବା, ସେଠି ଲୋକ ଟାଇପ୍ର ବନେଇଛନ୍ତି। ତ ଆମେ ଆପଣଙ୍କୁ ଯାଇକି ଦେଖାଉଛୁ, ଫାଷ୍ଟ ଫାଷ୍ଟ ମାଛ ଦେଖିବା, ଦେନ୍ ବିଲ୍ଡିଂ ଦେଖିବା। ତ ସେ ଆଗରେ ଗୋଟେ ଅଛି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ସେମାନେ ଚାଲିବା ପାଇଁ ବନେଇଛନ୍ତି। ତ କେତେ ଜାଗା ତ ବୁଲେଇକି ଦେଖି ହେବନି, ତଥାପି ଯେତିକି ଟ୍ରାଏ କରିବୁ ଆଜି ଦେଖିବା ପାଇଁ ଦେଖେଇଦେବୁ। ଆକ୍ଚୁଆଲି ସବୁଦିନ ଲଞ୍ଚ ପରେ ଆମେ ଆସିକି ଏଇ ଜାଗାରେ ବସୁ, ଏଇଠି ଏଇଠି ବସିଲା ପରେ ଏଇ ପାଖରେ ଆମେ ଯେଉଁ ରୁଟି କିମ୍ବା ରାଇସ୍ ଯାହା ବି ବଞ୍ଚିଥାଏ ତ ଆମେ ଏଇଠି ପକାଉ, ସେ ମାଛମାନେ ଆସନ୍ତି ଖାଇବା ପାଇଁ। ତ ଏଇଠି
ଜାଣିନି ସେ ମାଛ ଡିପ୍ ୱାଟର୍ ବୋଧେ ପାଣି ଅଛି। ଏଠି ସେ ମାଛ ଏବେ ଉଠିବେ କି ନାହିଁ ଜାଣିନି, କିନ୍ତୁ ବହୁତ ବଡ଼ ବଡ଼ ମାଛ ଅଛି। ଯଦି ଛୋଟିଆ ରୁଟି ଖଣ୍ଡେ ବି ଆମ ପାଖରେ ଥାଆନ୍ତା ତଥାପି ସେମାନେ ଉଠିଥାନ୍ତେ। ଆମର ତ 15 କି 30 ଖଣ୍ଡ କାଫେଟେରିଆ ଥିବ, ତା ଭିତରୁ ଏଇଟା ବିଲ୍ଡିଂ 7 ପାଖର କାଫେଟେରିଆଟା। ତ ଆଜି ସଟରଡ଼େ ଅଛି ତ ସେଥିପାଇଁ ବନ୍ଦ ଅଛି ସବୁ, ନହେଲେ ଏଠି ମିଳେ ଆମର ଅଳ୍ପ ଫୁଡ଼ ମିଳେ ସେପଟେ ଟିକେ ଇଏ କରିଦିଏ। ସେଇଟା ବ୍ୟାଙ୍କ ଅଛି, ସିଟି ବ୍ୟାଙ୍କ ଅଛି ସେଠି। ତ ଆମର ସପିଂ ମଲ୍ ବି ସେଠି ଅଛି, ଠିକ୍ ଅଛି। ଆରୋର ସବୁ ଡ୍ରେସ୍ ଆଇଟମ୍ ସବୁ ମିଳୁଛି। ଏଇଟା ଆମର କେକ୍ କର୍ଣ୍ଣର, ଟି, କଫି ଏଗୁଡ଼ା ସବୁ ମିଳେ, ଆମେ ସେଗୁଡ଼ାକ ସବୁ ଏଠି ବସିକି। ତ ଆଜି ସଟରଡ଼େ ଅଛି ତ ସେଥିପାଇଁ ତ ପିଲା ଛୁଟିରେ ଅଛନ୍ତି ନା, ଯେଉଁମାନେ ବି ଦେଖାଯାଉଛନ୍ତି ସମସ୍ତେ ବୁଲିବା ପାଇଁ ଆସିଛନ୍ତି ଆମ କରି। ତ ଏଠି ଆମେ ବସିକି ଚାହା କଫି ପିଇଥାଉ 5:30 ବେଳେ, ଠିକ୍ ଅଛି। ବିଲ୍ଡିଂ 6 ଆପଣମାନେ ଦେଖୁଛନ୍ତି, ବିଲ୍ଡିଂ 6, ବିଲ୍ଡିଂ 7। ଆପଣମାନେ କନଫ୍ୟୁଜନ୍ ହେଉଥିବେ ବିଲ୍ଡିଂ 6-7 ଦେଖିକି, ତ ଆପଣମାନଙ୍କୁ ବିଲ୍ଡିଂ 1 ଦେଖିବାକୁ ଚେଷ୍ଟା କରିବୁ। ତ ଆମେ ଏବେ ବିଲ୍ଡିଂ 1 କତିକି ପଳେଇବୁ, ବିଲ୍ଡିଂ 1 ଦେଖି ଦେଖିକି ଆପଣଙ୍କୁ ବିଲ୍ଡିଂ 8 ପର୍ଯ୍ୟନ୍ତ ଆସିବୁ। ତଥାପି ଯେଉଁଗୁଡ଼ା ଆମେ ଦେଖାଇ ଦେଉଛୁ ସାୟଦ ରିପିଟ୍ କରିପାରିବୁ କି ନାହିଁ। ଏଇଟା ଏଇଟା କେଉଁଟା ବିଲ୍ଡିଂ 8 ABC ୱିଙ୍ଗ, ସରି ଏଇଟା ବିଲ୍ଡିଂ 6 ABC ୱିଙ୍ଗ, ଲେଫ୍ଟ ସାଇଡ଼୍ ବୁଲେଇ ଦେଉନି, ସେଇଟା ବିଲ୍ଡିଂ 7 ଥିଲା ସେପଟ ସାଇଡ଼୍, ବିଲ୍ଡିଂ 7 ABC ୱିଙ୍ଗ। ଏଇଟା ବିଲ୍ଡିଂ 5 ଫ୍ରଣ୍ଟରେ ଯେଉଁଟା ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ଟା, ସେଇଟା 7 ଏ ଟାୱାର୍ ବି ଟାୱାର୍, ଏଇଟା ବିଲ୍ଡିଂ 5। ତଳେ ଆମର କ୍ୟାଣ୍ଟିନ୍ ଗୁଡ଼ା ବି ରହୁଛି, ସପିଂ ମଲ୍ ବି ରହୁଛି, ଆଉ ପାର୍କିଂ ସ୍ଲଟ୍ ବି ରହୁଛି। କ୍ୟାଣ୍ଟିନ୍ ଗୁଡ଼ା ଉପରେ ବି ରହୁଛି ଆଉ ବେସମେଣ୍ଟରେ ବି ରହିଯାଉଛି। ତ ଆପଣମାନେ ଏଇ ଯେଉଁ ବିଲ୍ଡିଂ ସବୁ ଦେଖୁଛନ୍ତି, ତ ବିଲ୍ଡିଂ ଭିତରକୁ ତ ଆପଣଙ୍କୁ ନେଇନୁ, ସବୁ ବାହାରେ ବାହାରେ ଦେଖାଇ ଦେଇଛୁ। ତ ଭିତରେ ଆପଣ ପାଇବେ ସବୁ ସିଷ୍ଟମ୍ ପାଇବେ, କମ୍ପ୍ୟୁଟର ଆଉ ସବୁ ଏମ୍ପ୍ଲୟମାନଙ୍କ ସିଟ୍, ଯେଉଁମାନେ ସବୁ ସଫ୍ଟୱେର୍ ଇଞ୍ଜିନିୟର କିମ୍ବା ସଫ୍ଟୱେର୍ ଡେଭଲପର, ତ ସେମାନେ ସବୁ କ'ଣ କରନ୍ତି, ତ କୋଡ଼ିଂ ଫୋଡ଼ିଂ ସବୁ କରନ୍ତି, ଯେଉଁଟାକି ସଫ୍ଟୱେର୍ ରିଲେଟେଡ଼୍ କାମ କରନ୍ତି, କମ୍ପ୍ୟୁଟର କାମ କରନ୍ତି। ତ ସବୁ ବିଲ୍ଡିଂ ଭିତରେ ସେମାନେ ବସିକି କାମ କରନ୍ତି, କାରଣ ବହୁତ ଏମ୍ପ୍ଲୟି, ତ ସମସ୍ତେ ତ ଗୋଟେ ବିଲ୍ଡିଂରେ ଜାଗା ଧରିବନି, ତ ସେଥିପାଇଁ ବହୁତ ଗୁଡ଼ା ବିଲ୍ଡିଂ କରାଯାଇଛି। ତ ସବୁ ବିଲ୍ଡିଂରେ କିଛି କିଛି ଏମ୍ପ୍ଲୟି ରହିଥାନ୍ତି, ତ ଏମ୍ପ୍ଲୟି ତ ବହୁତ ଅଛନ୍ତି, ଏଠି କାଉଣ୍ଟ ବି କରିବା ମୁସ୍କିଲ ହେବ। ତ ସେଥିପାଇଁ କି ଆମେ ତା ଉପରକୁ ଗଲୁନୁ, ତ ସରି ବିଲ୍ଡିଂ ଭିତରକୁ, ତ ଭିତରକୁ ଯାଇ କ'ଣ କରିବା, ଖାଲି ଦେଖିବା କ୍ୟାବିନ୍ ଗୁଡ଼ା ଅଛି, ସିଷ୍ଟମ ଫିଷ୍ଟମ ସବୁ ଥାଏ ସବୁ ଦେଖିବା, ତା ଛଡ଼ା ଆମେ ବୁଲିବା ପୁରା ଅଫିସ୍ର କ୍ୟାମ୍ପସ୍କୁ ପୁରା ବୁଲିବା, ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଯାଏଁ ତ ବୁଲା ଚାଲିଛି, ତ ପୁରା ରୁହନ୍ତୁ ଦେଖିବେ। ଆଇସ୍କ୍ରିମ୍ ଆଇଟମ୍ ସବୁ ଅଛି, ତ ଯେଉଁମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ ସେମାନେ ଯାଇକି ଆଇସ୍କ୍ରିମ୍ ସେଠି ଖାଇପାରିବେ। ବଟ୍ ହଁ, ବାହାର ଅମୁଲ ଆଇସ୍କ୍ରିମ୍ ଅଛି, ଆଉ କିଛି ଆଇସ୍କ୍ରିମ୍ ନାହିଁ, ସବୁ ଆଇସ୍କ୍ରିମ୍ ଅଛି, ବଟ୍ ଅମୁଲର ବ୍ରାଣ୍ଡ ସେଠି ରଖିଛନ୍ତି। ତ ତମେ ଯଦି ଅନ୍ୟ ଆଇଟମ୍ ଖୋଜିବେ ତାହେଲେ କହିବେ, କିନ୍ତୁ ଅନ୍ୟମାନଙ୍କୁ ଏଠି ଆକ୍ଚୁଆଲି ଆଲାଉ ନାହିଁ, ସଟରଡ଼େ ସନ୍ଡେ କେବଳ ଗେଷ୍ଟମାନଙ୍କୁ ଆଲାଉ ଅଛି, ଆଉ ମନ୍ଡେ ଟୁ ଫ୍ରାଇଡ଼େ ଓନ୍ଲି ଏମ୍ପ୍ଲୟମାନଙ୍କୁ ହିଁ ଆଲାଉ ଅଛି। ଏଇଟା ଗୋଟେ ଛୋଟ ଡର୍ମିଟୋରୀ ଅଛି ପାଖରେ, ତ ଯାହାଫଳରେ ଯେତେବେଳେ କିଏ ମାନେ ଅସୁସ୍ଥ ହୋଇଯାଏ କି ରେଷ୍ଟ ନେବାକୁ ଚାହେଁ, ତ ଏଠି ଆସି ଶୋଇପାରନ୍ତି ଏ ଡର୍ମିଟୋରୀରେ। ଆଉ ସେପଟ ସାଇଡ଼୍ କ୍ୟାମ୍ପସ୍ରେ ବହୁତ ବଡ଼ ଡର୍ମିଟୋରୀ ସବୁ ଅଛି, ତ ସେଠି ତ ମ୍ୟାକ୍ସିମମ୍ ଟାଇମ୍ ଲୋକମାନେ ଯାଇକି ଶୋଇଥାନ୍ତି, ମାନେ ଏମ୍ପ୍ଲୟମାନେ ଯାଇକି ଶୋଇଥାନ୍ତି, କାରଣ ମେଣ୍ଟାଲ୍ ପ୍ରେସର୍ ବହୁତ ପଡ଼େ କାମରେ, ତ ସମସ୍ତଙ୍କୁ ଟିକେ ରେଷ୍ଟ ବି ଦରକାର।
ତ ଏଇଠି ଆମେ ଏବେ ଟାୱାର 4ରେ ଅଛୁ, ତ ସେ ମୋତେ କହିଲେ ତ ମୁଁ ସେଇଟା କହିଦେଲି, କାହିଁକି ନା ଏଠି ମୁଁ ବ୍ୟାକଗ୍ରାଉଣ୍ଡ ଅଡିଓ ଦେଇନି, ତ ଏଠି ସଟରଡେ ସଣ୍ଡେ ବୋଲି ବହୁତ ସାରା କାମ ହେଉଛି, ତ ଭଏସ୍ ଶୁଭିନଥାନ୍ତା କିଛି, ସେଥିପାଇଁ ମୁଁ ଏଠି ଭଏସ୍ ରଖିନି, ତ ବ୍ୟାକଗ୍ରାଉଣ୍ଡ ଅଡିଓଟାକୁ ମ୍ୟୁଟ୍ କରିକି ରଖିଛି। ବିଲ୍ଡିଂ 3 ରାଇଟ୍ ୱିଙ୍ଗ ଲେଫ୍ଟ ୱିଙ୍ଗ, ତ ରାଇଟ୍ ସାଇଡ଼୍ ହେଲା ଅପରେସନାଲ ଡିପାର୍ଟମେଣ୍ଟ ସବୁ, ଯେଉଁଠି ଏମ୍ପ୍ଲୟ ମାନେ କାମ କରନ୍ତି, ଲେଫ୍ଟ ସାଇଡ଼୍ଟା କ୍ୟାଫେଟେରିଆଟା, ତ ଏଠି ବି ପିଲାମାନେ ବସିଥାନ୍ତି। ଏପଟ ସାଇଡ଼୍ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ଆପଣ, ତ ମ୍ୟାକ୍ସିମମ୍ ଯେଉଁମାନେ ଜୁନିୟର ମାନେ ଆସନ୍ତି କିମ୍ବା ସିନିୟର ବି ଆସନ୍ତି, ଯେଉଁ ଅଦର କମ୍ପାନୀରୁ ଯେଉଁମାନେ ସବୁ ସିଲେକ୍ଟ ହେଇକି ଆସିଥାନ୍ତି, ତ ତାଙ୍କୁ ମ୍ୟାଣ୍ଡେଟୋରି ଏଠି ଗୋଟେ ଟ୍ରେନିଂ ନେବାକୁ ଇଣ୍ଡକ୍ସନ୍ ଦିଆଯାଏ ଏପଟ ବିଲ୍ଡିଂରେ ଟାୱାର 1ରେ। ଆଉ ଏଠି କିଛି HR ମାନେ ବି ବସିଥାନ୍ତି, ଆଉ ଟାୱାର 7 ଆପଣଙ୍କୁ ଯେଉଁ ଦେଖାଇଥିଲୁ, ତ ସେ ଟାୱାର 7ରେ ବି HR ଡିପାର୍ଟମେଣ୍ଟ ବସିଥାନ୍ତି, ଆଉ ମାଇକ୍ରୋସଫ୍ଟର ୟୁନିଟ୍ ବସନ୍ତି ସେଠି, ଆଉ ଏଠି ୱିପ୍ରୋର HR ବସିଥାନ୍ତି ଟାୱାର 1ରେ। ଟାୱାର 2ଟା ସେଇଟା ହେଲା ଆମର ଅପରେସନାଲ ଡିପାର୍ଟମେଣ୍ଟଟା, ତ ସେଠି ଏମ୍ପ୍ଲୟ ମାନେ ଆମର ସଫ୍ଟୱେୟାର ଡେଭଲପମେଣ୍ଟ କରନ୍ତି। ଲର୍ଣ୍ଣିଂ ସେଣ୍ଟର, ତ ଯେଉଁମାନେ ନୂଆ ଜଏନ୍ ହେଇକିରି ଆସିଥାନ୍ତି, ତ ସେମାନେ କିଛି ବୁକ୍ ମେଟେରିଆଲ ଯଦି ଖୋଜୁଥିବେ, ତ ଏ ଲର୍ଣ୍ଣିଂ ସେଣ୍ଟର ଯାଇକି ସେମାନେ ୟୁଟିଲାଇଜ୍ କରିପାରିବେ ବହିଗୁଡ଼ାକୁ। ଗେଟ୍ 1, ତ ଯେଉଁମାନେ ଗେଟ୍ 1ରୁ ଏଣ୍ଟ୍ରି କରିବେ, ତ ସେମାନେ ଏବେଟେ ଏଣ୍ଟ୍ରି କରିବେ, ଆଉ ଫ୍ରଣ୍ଟ ହେଲା ଗେଟ୍ 1। ଏଠି ସଟରଡ଼େ ଅଛି ବୋଲି ପୁରା ଫାଙ୍କା ଅଛି, ନହେଲେ ଏଠି ସିକ୍ୟୁରିଟି ବି ରହିଥାନ୍ତି, ତ ଏ ଜାଗାରେ ସବୁବେଳେ ଭରପୁର ଲୋକ ଥାନ୍ତି, ତ ଏଇଟା ଗେଟ୍ 1। ତ ଏଇଠୁ ଜର୍ଣ୍ଣି ଆକ୍ଚୁଆଲି ଆମେ ଷ୍ଟାର୍ଟ କରିବାର ଥିଲା, କିନ୍ତୁ ଆମେ ଏବେଟେ ଏଣ୍ଟ୍ରି କରିନଥିଲୁ, ତ ଆମେ ଅପୋଜିଟ୍ ଡିରେକ୍ସନ୍ରେ ପଳାଇ ଆସିଥିଲୁ, ସେଥିପାଇଁ ଆଗେ 6 ବିଲ୍ଡିଂ 7 ବିଲ୍ଡିଂ ଏମିତି ସବୁ ଦେଖାଇଦେଲୁ। ତ ଏପଟଟା ଟାୱାର 2, ତ ରାଇଟ୍ ସାଇଡ଼୍ ହେଲା ଟାୱାର 1, ତ ଆପଣଙ୍କୁ ତ ଅଲରେଡ଼ି ଦେଖାଇ ସାରିଥିଲୁ ଏଇଟା, ତ ଫିର୍ ବି ଆଉଥରେ ଦେଖିଥାନ୍ତୁ। ତ ତା ସବୁ ଟାୱାର ଭିତରେ ଆମର କଫି ମେସିନ୍ ଏଇଟା ସବୁ ଲାଗିଥାଏ, ଯାହାଫଳରେ କି ଯାହାକୁ ଯେତେବେଳେ ଇଚ୍ଛା ହେବ ସେ ଯାଇକି କଫି ପିଇପାରିବ, ପିଇପାରିବ, ସେଇଟା ତ କମ୍ପାନୀ ଫୋନ୍ରୁ, ତ ସେଥିପାଇଁ କେହି ପେ କରିବାକୁ ପଡ଼େନି, ତ ମେସିନ୍ ଲାଗିଥାଏ, ତ ସମସ୍ତେ ପିଇପାରନ୍ତି ସେଠି। ଆଉ ବାକି ସ୍ନାକ୍ସ ହେରିକା ଖାଇବା ପାଇଁ ସେମାନେ ଏଠିକି ଆସିବାକୁ ପଡ଼େ, କ୍ୟାଫେଟେରିଆକୁ ଆସିବାକୁ ପଡ଼େ। ତ ଆଜି ତ ମ୍ୟାକ୍ସିମମ୍ କ୍ୟାଫେଟେରିଆ ବନ୍ଦ ଅଛି, କାରଣ ସଟରଡ଼େ ଅଛି ବୋଲି। ତ କ୍ୟାଣ୍ଟିନ୍ ହେରିକା ଅଛି, ତ ସେଗୁଡ଼ାକୁ ତ ଆପଣଙ୍କୁ ଦେଖାଇ ପାରୁନୁ, କାରଣ ଥକାନ ମେହସୁସ୍ ହେଉଛି ବହୁତ ଚାଲି ଚାଲିକି। ତ ଆପଣଙ୍କୁ ଏବେ ସାମ୍ନାରେ ଯେଉଁ ଯେଉଁ ବିଲ୍ଡିଂ ଦେଖାଯାଉଛି କେବଳ ସେ ବିଲ୍ଡିଂର ବିଷୟରେ କହିପାରିବୁ। ତ ଗେଟ୍ 6ରେ ଯେତେବେଳେ ଜଣେ ଆସେ, ତ ଏ 7B ଟାୱାର ଦେଇକରି ହିଁ ଏଣ୍ଟ୍ରି କରେ କ୍ୟାମ୍ପସ୍ ଭିତରେ, ତ ଆମେ ଗେଟ୍ 1 ତ ଆପଣଙ୍କୁ ଦେଖାଇଥିଲୁ, ତ ଏଇଟା ଗେଟ୍ 6ର ଏଣ୍ଟ୍ରିର ଇଏଟା। ଆଉ ତଳେ ଅଛି ଲାଇବ୍ରେରୀ, ଅଛି ଲାଇବ୍ରେରୀ ସରି, ସେ ଯେଉଁ 7A ଦେଖାଯାଉଛି ଆଗରେ, ଏଇଟା 7B ଟାୱାର, 7A ଲାଇବ୍ରେରୀ ପାଇପାରିବେ ଆପଣ। ଆଉ ତା ଆଗଟା ଯେଉଁଟା ଅଛି, ତା ଆଗଟାରେ କ୍ୟାଣ୍ଟିନ୍ ଅଛି, ତ କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରୁଛୁ, ଯଦି ହେବ ତ ଆପଣଙ୍କୁ କ୍ୟାଣ୍ଟିନ୍ ବି ଦେଖାଇଦେବୁ। ତ ଏଇଟା କେଫ୍ କଫି ଡେ, ଆପଣ ଦେଖିପାରୁଥିବେ, ତ ଆମକୁ ବି ଶୋଷ ଲାଗିଲାଣି, ଆମେ ବି ଭାବୁଛୁ କିଛି ଥଣ୍ଡା ଫଣ୍ଡା ପିଇଲେ ହେବ, ତ ଟିକିଏ ଆଗରୁ ଆସିକି ରିଟର୍ନ କଲାବେଳେ ଆମେ ପିଇକିରି ଯିବୁ। ଏଇଟା 7A ଟାୱାର, ତ ଏଇ ଯେଉଁ ଏଇ ଜାଗାରେ 5ଟା ବେଳେ ବସିବାକୁ ବହୁତ ଭଲ ଲାଗେ, କାରଣ ପବନ ବହୁତ ବଢ଼ିଆ ବାଜେ ଏଠି, ତ ଏଠି ବସିବାକୁ ବହୁତ ଭଲ ଲାଗିଥାଏ, ତ ଆମେ ତ ଏପଟ ବାଟରେ ଦେଇକରି ଆସିଛୁ। ସେ ଆଗଟା କ୍ୟାଣ୍ଟିନ୍ ଆଉ ଇଏଟା ଦେଖିବା ଭଲ ଲାଗେ। ଏଇ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଠି ସବୁ HR ମାନେ ବସନ୍ତି, ତ HR ମାନଙ୍କ ୟୁନିଟ୍, ଆଉ ମାଇକ୍ରୋସଫ୍ଟର ୟୁନିଟ୍ ବସିଥାନ୍ତି 7 ବିଲ୍ଡିଂରେ। ଆପଣମାନେ
ସେ ଏଇଟ୍ରେ ଦେଖିପାରୁଥିବେ ଦୂରରୁ ଦେଖାଉଛୁ, ଦେଖିବାକୁ ଚେଷ୍ଟା କର। ସେଇଟା ହେଲା ବିଲ୍ଡିଂ ଏଇଟ୍, ତ ଆମେ ପାଖକୁ ଯାଇପାରିବୁ ନା। ଏପଟ ସାଇଡ଼୍ରେ ଯେଉଁଟା ଆପଣ ଦେଖୁଛନ୍ତି ସେଇଟା ଆମର ଟାୱାର 6, 7, 8 ରହୁଛି, କିନ୍ତୁ ଚାଲିକି ଯିବାକୁ ମୋର ଆଉ ପେସେନ୍ସ ନାହିଁ, ବହୁତ ବାଟ ହେଇଯାଉଛି, ତ ଆମେ ଚାଲିକି ତ ସେଗୁଡ଼ା ଦେଖାଇ ପାରିବୁ ନା। ତ ଆମେ ଯିବା ବାଟରେ ଯେଉଁ ଯେଉଁ ଗୁଡ଼ା ପଡ଼ୁଛି ଆପଣଙ୍କୁ ଦେଖାଇ ଦେଉଛୁ। ଆଉ କେବେ ଯଦି ଆସିବୁ ଏ କ୍ୟାମ୍ପସ୍କୁ ପୁରା ଗୋଟେ ଗୋଟେ କରି ସବୁ ବିଲ୍ଡିଂ ଦେଖେଇଦେବୁ। ଆଜି ତଥାପି ଚେଷ୍ଟା କରିବୁ ମିନିମମ 15-16 ବିଲ୍ଡିଂ ଆପଣଙ୍କୁ ଦେଖେଇବୁ ଉପରର ଏଇ କ୍ୟାମ୍ପସ୍ରେ, ଇଲେକ୍ଟ୍ରୋନିକ୍ ସିଟି କ୍ୟାମ୍ପସ୍ର। ତାର ସାର୍ଜାପୁର କ୍ୟାମ୍ପସ୍ ଅଛି, କୋଡ଼ାତି କ୍ୟାମ୍ପସ୍ ଅଛି, ସେ କ୍ୟାମ୍ପସ୍କୁ ଆଉ କେବେ ପ୍ଲାନ୍ କରିବୁ ଯାଇକି ଆପଣଙ୍କୁ ଦେଖେଇବୁ। ଆଜି କେବଳ ଇଲେକ୍ଟ୍ରୋନିକ୍ ସିଟି ବ୍ରାଞ୍ଚର ଯେତେକ ଅପରେସନାଲ୍ ୟୁନିଟ୍ ଅଛି ସବୁଯାକ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଆଗରେ ଯେଉଁଟା ଦେଖୁଛନ୍ତି ସେଇଟା ତ ବିଲ୍ଡିଂ 8, ତ ତା ପାଖକୁ ଆମେ ଯାଇପାରିବୁ ନା, କାରଣ ସେଠିକି ଯିବାକୁ ହେଲେ ଟିକେ ଇଏ କରିକି ଯିବାକୁ ପଡ଼ିବ। ଆମେ ଏ ବେସମେଣ୍ଟରେ ଯେଉଁ ଦେଖୁଛନ୍ତି, ବେସମେଣ୍ଟରେ ରାଇଟ୍ ସାଇଡ଼୍ରେ ରହିଲା ଯେଉଁଟାକୁ ଏବେ ଆମେ ଦେଖୁଛୁ ସେଇଟା ହେଲା ଲାଇବ୍ରେରୀ, ଆଉ ଲେଫ୍ଟ ସାଇଡ଼୍ଟା ହେଲା କ୍ୟାଣ୍ଟିନ୍। ଠିକ୍ ଅଛି, ଆମେ କ୍ୟାଣ୍ଟିନ୍ର ଉପର ପଟରୁ ଦେଖାଇ ପାରୁଛନ୍ତି। ଆଉ ଏପଟ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି ଏଇଟା ହେଲା ବିଲ୍ଡିଂ 8, ଏ ବି ଅପରେସନାଲ୍ ୟୁନିଟ୍। ଆଉ ଏଇଟା ଏବେ ଆମେ ଯାଉଛୁ ଆମର କ୍ୟାଣ୍ଟିନ୍କୁ ଯାଉଛୁ, ତ ଆ ଭିତରେ ତ ମିନିମମ 11-12 କ୍ୟାଣ୍ଟିନ୍ ଅଛି, ତ ସବୁଯାକ ତ ଦେଖାଇ ପାରିବୁ ନା। ତଥାପି ଯେଉଁ ଗୋଟେ ଦୁଇଟା ସାମ୍ନାରେ ଦେଖାଯାଉଛି ତ ସେଇଟାକୁ ଆପଣଙ୍କୁ ଦେଖାଇ ପାରୁଛୁ। ତ ଏଇଟା ଆପଣ ଦେଖିପାରୁଥିବେ ଏଇଟା ହେଲା ଆମର କ୍ୟାଣ୍ଟିନ୍। ଏପଟେ ଦେଖିପାରୁଥିବେ ଆମେ ଏବେ ସେ କ୍ୟାଣ୍ଟିନ୍ ପାଖକୁ ଯାଇକି ଫେରିକି ଆସିଲୁ, ଆଉ ଉପରକୁ ଯିବାକୁ ପେସେଣ୍ଟ ନାହିଁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଅଲଗା ଅଲଗା ପ୍ରକାରର ସବୁ ଗଛ ଲଗା ହେଇଛି, ତ ସେଥିପାଇଁ କହୁଛି ମୋତେ ଛାଡ଼ି ଦେ, ମୁଁ ଘରେ ରୋଷେଇ କରିବି, ତୁ ଆସିକି ଏଇଠି କାମ କର। ଆଉ ଏନ୍ଭାୟରମେଣ୍ଟ ତ ଦେଖୁଛୁ, କାମ କରିବା ପାଇଁ ଆକ୍ଚୁଆଲି ଏଇ ଟାଇପ୍ର ଏନ୍ଭାୟରମେଣ୍ଟ ହିଁ ଦରକାର। ତ ଯଦି ତୁମେ ମେଣ୍ଟାଲ ପ୍ରେସର ନେଉଛ, କାରଣ ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ତ ଜାଣିଛନ୍ତି ସଫ୍ଟୱେୟାର କାମ ମାନେ ୱାନ୍ ଟାଇପ୍ ଅଫ୍ ମେଣ୍ଟାଲ ପ୍ରେସର, ତ ଯଦି ଦିମାଗର ପ୍ରେସର ବଢ଼ୁଛି ତ ଏଇ ଟାଇପ୍ର ଏନ୍ଭାୟରମେଣ୍ଟ ହେଲେ ଟିକେ କଫି ପିଇପାରିବ, ବାହାରେ ବସିପାରିବ, ଖୋଲା ଜାଗାରେ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବ, ଯାହାଫଳରେ ଟିକେ ରିଲାକ୍ସ ଲାଗିବ। ତ ଆମେ ଏବେ ସେପଟ କ୍ୟାମ୍ପସ୍କୁ ଯାଉଛୁ, ସେପଟ କ୍ୟାମ୍ପସ୍କୁ ଆପଣଙ୍କୁ ଦେଖାଇବୁ। ଭୁବନେଶ୍ୱରରେ ୱିପ୍ରୋର ଆକ୍ଚୁଆଲି ଡେଭଲପମେଣ୍ଟ ୟୁନିଟ୍ ନାହିଁ, ତ ସେଇଟା ଖାଲି ଟେଷ୍ଟିଂ ୟୁନିଟ୍, ଆଉ ଗୋଟେ ଦୁଇଟା ବିଲ୍ଡିଂ ଅଛି, ତ ସେଇଟା ସେଠି ଆକ୍ଚୁଆଲି ଅପରେସନାଲ୍ ୟୁନିଟ୍ ନାହିଁ ସେଠି, ତ ଭୁବନେଶ୍ୱରରେ ତ ନାହିଁ, ମେ ବି ଫ୍ୟୁଚର୍ରେ ବନେଇପାରେ। ତ ଚାଲନ୍ତୁ ଆରପଟ ଇଏକୁ ଦେଖିବା। ତ ଏଇଟା ଯେଉଁ ବେସମେଣ୍ଟର କ୍ୟାଣ୍ଟିନ୍ କହୁଥିଲୁ, ସେଇଟା ହେଲା ବେସମେଣ୍ଟର କ୍ୟାଣ୍ଟିନ୍ ଲେଫ୍ଟ ସାଇଡ଼୍ଟା ପୁରା। ଏଠି ସବୁ କାମ ହେଉଛି ସଟର୍ଡେ ବୋଲି ସବୁଆଡ଼େ କିଛି ନା କିଛି କାମ ହେଉଛି ନାଇଁ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଏଠି ଆମର ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ୍, ଭଲିବଲ୍ ଏଗୁଡ଼ା ସବୁ ଖେଳାଯାଏ। ତ ଏଇଟା ହେଲା ବାସ୍କେଟବଲ୍ ୟୁନିଟ୍, ଆପଣ ଦେଖିପାରୁଥିବେ ଆମେ ଦୂରରୁ ଦେଖାଉଛୁ, ଫିର୍ ବି ଆଶା କରୁଛି ଆପଣ ଦେଖିପାରୁଥିବେ। ଏଇଟା ହେଲା ବାସ୍କେଟବଲ୍ ୟୁନିଟ୍, ତ ସେପଟ ସାଇଡ଼୍ରେ କ୍ୟାମ୍ପସ୍ରେ ଅଛି ଆମର କ୍ରିକେଟ୍ରେ ଟିକେ ଖେଳିବା ପାଇଁ କ୍ୟାମ୍ପସ୍ ଅଛି। ତ ଯଦି ଆମେ ପହଞ୍ଚି ପାରିଲୁ ସେଠି ତ ଆପଣମାନଙ୍କୁ ସିଓର ଦେଖିବେ। ଆଉ ଏଇଠି ଦେଖିପାରନ୍ତୁ ସମସ୍ତେ ଖାଇସାରିଲା ପରେ ଯେଉଁମାନଙ୍କର ଟିକେ ୱେଟ୍ ଅଧିକ ଅଛି ସେମାନଙ୍କୁ ଚାଲିଲେ ତାଙ୍କର ବ୍ଲଡ୍ ପ୍ରେସର ଏରିକା ମେଣ୍ଟେନ୍ ରହିପାରିବ, ଖାଲି ପାଦରେ ଚାଲିବାକୁ ପଡ଼େ, ତ ସେଥିପାଇଁ ଏମିତି ବନେଇଛନ୍ତି। ତ ମୁଁ ମ୍ୟାକ୍ସିମମ୍ ଦେଖେ ଖାଇବା ପରେ ଏମ୍ପ୍ଲୟମାନେ ଆସିକି ଆ ଉପରେ ଖାଲି ପାଦରେ ଚାଲିଥାନ୍ତି, ତ ଆଉ ଚାଲିବାଟା ବହୁତ ବଢ଼ିଆ ବି ଲାଗେ। ଆମେ କିନ୍ତୁ ବର୍ତ୍ତମାନ ଜୋତା ପିନ୍ଧିକି ଚାଲୁଛୁ, ତ ଆମେ ସେପଟକୁ ପଳେଇବା ଚାଲ। ରୋଡ୍ ନାହିଁ କିନ୍ତୁ ବୁଲିକିରି ଆସିବା ପାଇଁ। ଏବେ ଆମେ ଫ୍ଲାଇଓଭର ଦେଇକି ଆରପଟ କ୍ୟାମ୍ପସ୍କୁ ଯାଇକି ଆପଣଙ୍କୁ ଦେଖାଇବୁ, କାରଣ ଆମେ ଯଦି ରୋଡ଼ ଦେଇକି ଚାଲିକି ଯିବୁ ତ ଫେର ଆମକୁ ବୁଲାଣି ପଡ଼ିଯିବ,
ଗେଟ୍ ନମ୍ବର 6 ୟା 7 ଯାଇକି ବାହାରକୁ ବାହାରି ଫେର ଗେଟ୍ ନମ୍ବର 10 କିମ୍ବା 11 ବସିବାକୁ ପଡ଼ିବ। ତ ସେଥିପାଇଁ ଆମେ ଫ୍ଲାଏ ଓଭର ଦେଇକରି ଉପରକୁ ଯିବାକୁ ଚେଷ୍ଟା କରୁଛୁ। ଏବେ ଆମେ ଉପରକୁ ପଳାଇବା। ତ ଏବେ ଆମେ ଆରପଟ କ୍ୟାମ୍ପସ୍କୁ ଫ୍ଲାଏ ଓଭରରେ ଯାଉଛୁ। ତ ଏପଟେ ରୋଡ୍ ଅଛି, ସେଥିପାଇଁ ଭଏସ୍ ଟିକେ ଶୁଭୁନଥିବ। ଆମେ ଗୋଟେ ପଟ କ୍ୟାମ୍ପସ୍ଟା ଆପଣଙ୍କୁ ଦେଖାଇଦେଲୁ, ଏବେ ଆରପଟ କ୍ୟାମ୍ପସ୍ଟାକୁ ଦେଖାଉଛୁ। ବାକି ସେମ୍ ବ୍ରାଞ୍ଚରେ ଏତିକି ପରିଶ୍ରମ ମୁଁ ଘରେ ବି କରୁନି ହେଲା, ଭାବ କେତେ କଷ୍ଟ କରୁ, ଚାଲିବାକୁ ପଡ଼ୁଛି, କଷ୍ଟ ନା ଚାଲିବାକୁ ପଡ଼ୁଛି ବୋଲି ଖାଲି। ଏଇଟା ଗେଟ୍ 11 ଦେଖିପାରୁଥିଲେ, ତ ଏପଟ ସାଇଡ୍ ଥିଲା ଆମେ ଗେଟ୍ 6 ଏଣ୍ଟ୍ରି କରିଥିଲୁ, ଏପଟ ହେଉଛି ଗେଟ୍ 11। ଚାଲିକି ପୁରା ଥକାନ ମେସେଜ ହେଉଛି, ତ ଆଉ କିଛି କହିହେବ ନାହିଁ, ଚାଲ ଯିବ ଚାଲ। ଏଇଟା ବିଲ୍ଡିଂ ନମ୍ବର 20, କାରଣ ଆମେ କାଳେ ବୁଲେଇକି ଦେଖିପାରିବୁ କି ନାହିଁ ସେଥିପାଇଁ ଆପଣଙ୍କୁ ଜଣାଇ ଦେଉଛୁ। ଏଇଟା ଦେଖିଥିଲୁ ନା ବିଲ୍ଡିଂ 20? ହଁ। ତ ବିଲ୍ଡିଂ 20 ଆଉ ଏପଟ ବାଟେ ରାଇଟ୍ ସାଇଡ଼୍ରେ ଯଦି ଆମେ ଟିକିଏ ଆଗକୁ ଯିବୁ, ତ ସେଠି ମାନେ ହଷ୍ଟେଲ ଟାଇପ୍ର ମିଳିବ, ଡର୍ମିଟୋରୀ ମିଳିବ। ତ ସେପଟକୁ ତ ଆମେ ଯାଉନୁ, ଆମେ ସିଧା ଯାଉଛୁ ଏପଟ। ଆପଣ ଦେଖିପାରୁଥିବେ କେତେ ଭଲ ଡିଜାଇନ୍ କରିଛନ୍ତି, ଏଠି ଫ୍ଲାଗ୍ ହୋଷ୍ଟିଂ ହୁଏ। ତ ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖାଯାଉଛି ସେଇଟା ହେଲା ବିଲ୍ଡିଂ ନମ୍ବର 18। ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ବିଲ୍ଡିଂ ନମ୍ବର 22, ଯେଉଁଟାକି ଏଠି ୱିପ୍ରୋ କନସେପ୍ଟରେ କହନ୍ତି ଟାୱାର ନମ୍ବର 22, ଟାୱାର ନମ୍ବର 18। ତ ଆମେ ତ ଲେଫ୍ଟକୁ ଯାଉନୁ, ଆମେ ସିଧା ଯିବା। ତ ଆପଣ ପୁରା ସିଧା ଦେଖନ୍ତୁ, ଗୋଟେ S1 ଦେଖାଯାଉଛି, ସେଇଟା ଟାୱାର ନମ୍ବର S1 S2 ଦୁଇଟା ବଡ଼ ଟାୱାର ଅଛି ସେଠି। ଏଇଟା ହେଲା 21 ନମ୍ବର ବିଲ୍ଡିଂ, ଲେଫ୍ଟ ସାଇଡ଼୍ ତ 18 ଆପଣଙ୍କୁ ଦେଖାଇଥିବୁ। ତ ଏଇ ଜାଗାକୁ ଆକ୍ଚୁଆଲି ନାଇଟ୍ ଟାଇମ୍ରେ ଆସିଲେ, ତ ଏଠି ଲାଇଟ୍ ଯେତେବେଳେ ଜଳୁଥିବ ତ ଦେଖିବାକୁ ବହୁତ ଭଲ ଲାଗେ। ଏଠି ଦେଖିପାରୁଥିବେ ଟାୱାର ନମ୍ବର 22A 22 23, ଏତେ ଟାୱାର ତ ବୁଲେଇକି ଦେଖାଇ ହେବନି, ତ ଯେତିକି ଆମ ଯିବା ବାଟରେ ପଡ଼ୁଛି ଆପଣମାନଙ୍କୁ ଦେଖାଇ ଦେଉଛୁ। ଆପଣମାନେ ପଛରେ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଶୁଣିପାରୁଥିବେ, ତ କିଛି ପିଲାମାନେ ଗାଉଛନ୍ତି, ଏମ୍ପ୍ଲୟିମାନେ, ସେଇଟା ଆପଣଙ୍କୁ ବୋଧେ ଟିକିଏ ଟିକିଏ ଧୀରେ ଧୀରେ ଶୁଭୁଥିବ। ତ ଏଠି ଦେଖିପାରୁଥିବେ ଏଇ ଯେଉଁ ପିଲର ଗୁଡ଼ାକରେ ଦୂରରୁ ଦେଖାଯାଉଥିଲା ଖାଲି ପିଲର ପରିକା, ଆକ୍ଚୁଆଲି ଏଠି ସବୁ ଡିଜାଇନ୍ ସବୁ କରାହେଇଛି, ସାପ ହଉ କି ଏଣ୍ଡୁଅ, ଏଇଟା କ'ଣ ଏଣ୍ଡୁଅଟା ତ ଚଢ଼େଇ, ପେଚା, ଆଉ ସବୁ ମୂଷା, ଆଉ ଗୋଟେ କ'ଣ ସେଇଟା କ'ଣ ଛାର ପୋକ ନା କ'ଣ, ଉଙ୍କୁଣି, ଉଇପ୍ରବାଲାଙ୍କୁ ବି ଉଙ୍କୁଣି କାମୁଡ଼ୁଛି ନା କ'ଣ। ଏଇଟା ତ ଟାୱାର 17, ଏଠି ବ୍ୟାଡ଼ମିଣ୍ଟନ ବି ଖେଳାଯାଉ। ତ ଏବେ ବେସମେଣ୍ଟରେ ଆମେ ଅଛୁ, ତ ବେସମେଣ୍ଟରେ ଆପଣ ଦେଖନ୍ତୁ ଗୋଟେ ବୁକ୍ ଷ୍ଟୋର ଲେଫ୍ଟ ସାଇଡ଼୍ରେ, ଏଇଟା ଗୋଟେ ବୁକ୍ ଷ୍ଟୋର୍ଟେ ଅଛି, ଆଉ ଏଇଟା ହେଲା ଆମର ମେଡ଼ିସିନ୍ ଫେଡ଼ିସିନ୍ ମିଳେ ଏଠି, ମେଡ଼ିସିନ୍ ଷ୍ଟୋର। ଏଠି ମୋର ସପିଂ ମଲ୍ରୁ ଯେମିତି ମିଳେ, ଆମର ସେ ମଲ୍ର ଛୋଟ ୟୁନିଟ୍ ଦେଖି ଅଛି, ଲେଫ୍ଟ ସାଇଡ଼୍ରେ ବି ଆପଣ ରଖିପାରୁଥିବେ। ଏଠି ଡ୍ରେସ୍ ସବୁ ମିଳୁଛି ଏଠି, ସଟରଡ଼େ ଅଛି, ଛୁଟି ଅଛି, ସେଥିପାଇଁ କେହି ନାହାନ୍ତି। ଏଇଟା ଆମର କ୍ୟାଣ୍ଟିନ୍, ଏଠି ବହୁତ ଗୁଡ଼ାଏ ୟୁନିଟ୍ ଅଛି, ଏଇଟା ହେଉଛି ହ୍ୟାଣ୍ଡ ୱାଶ୍ କରିବା ପାଇଁ। ଦେଖନ୍ତୁ ଜୁସ୍ ଆଣ୍ଡ ଜଙ୍କସନ୍ ଅଛି ଏପଟ ସାଇଡ଼୍ରେ, ଜୁସ୍ ଆଣ୍ଡ ଜଙ୍କସନ୍, ଦେନ୍ ୟୁପି ଭବନ, ପଟେଲ ଫାଷ୍ଟ ଫୁଡ଼। ଏଇଠି ଦେଖିପାରୁଥିବେ କ୍ୟାଣ୍ଟିନ୍ଟା ଅଛି, ମୁଁ ଯେତେବେଳେ ଖାଇବା ପାଇଁ ନଦିଏ, ମୁଁ ଯେତେବେଳେ ନଥିଲି ଏଠି, ଥିଲାବେଳେ ଦେଇଛି ହେଲା, ସେମିତି କହିବ ନା, ମୁଁ ଯେତେବେଳେ ନଥିଲି ତାଙ୍କ ପାଖରେ ସେତେବେଳେ ସେଇ ଜାଗାରେ ବସିକି ଖାଉଥିଲି, କେଉଁଠି ଖାଉଥିଲି ମନେ ଅଛି,
ଦେଖିପାରୁଥିବେ କେତେ ବଢିଆ ଡିଜାଇନ କରୁଛନ୍ତି। ଏଠି ସବୁ କ'ଣ ବାଉଁଶ ଫାଉଁଶ ବାଉଁଶରେ ଡେକୋରେସନ କରୁଛନ୍ତି। ଏଠି ସବୁ ବାଉଁଶରେ ଡେକୋରେସନ କରାହେଇଛି। ତଳେ ସବୁ କ'ଣ କ'ଣ ବଢିଆ ଦେଖାଯାଉଛି। ଏଠି ଏଇଟା ବି କ'ଣ କ୍ୟାଣ୍ଟିନ ନା କ'ଣ ଭିତରେ ବନ୍ଦ ଅଛି ନା କ'ଣ ସବୁ ପଞ୍ଜାବୀ ଷ୍ଟାଇଲର ଖାଦ୍ୟ ଏଠି ମିଳେ। ତ ଏଠି ସବୁ ଏରିଆକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତ ଏଠି ଯେମିତି ସାନେ ପଞ୍ଜାବ ଆପଣ ସେପଟ ସାଇଡ଼ରେ ଦେଖିପାରୁଥିବେ ମାମାସ୍ କିଚେନ। ଠିକ୍ ଅଛି, ତ ମାମାସ୍ କିଚେନରେ ଆମର ନର୍ଥ ଇଣ୍ଡିଆନ୍ ଖାଦ୍ୟ ବି ମିଳିଯାଏ। ତଳେ ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ବି ମିଳୁଥିଲା, ଚାଇନିଜ୍ ମିଳୁଛି, ସବୁ ଏରିଆର ସବୁ ରିଜିଅନ୍ରୁ ମିଳେ। ଓଡ଼ିଆ ବ୍ୟାଡ଼ମିଣ୍ଟନ ଖେଳିଥାନ୍ତି, ଓଡ଼ିଆ ଖେଳିବା ମିଳେ। ହଁ, ଆଉ ଏଇଟା ଯେଉଁଟା ଦେଖୁଥିବେ ଏ ଯେଉଁ HSBC ସବୁ ବ୍ୟାଙ୍କର ମେମ୍ବରମାନେ ବସନ୍ତି। ତ ମୁଁ ଯେବେ ବି ଇଣ୍ଟରଭ୍ୟୁ ନେବା ପାଇଁ ଆସେ ତ ଏଇ ବିଲ୍ଡିଂ ଭିତରେ ନେଇଥାଏ। ଏଇ ବିଲ୍ଡିଂ ଭିତରେ ସଟରଡ଼େ ସନ୍ଡେକୁ ଯେବେ ବି ମୁଁ ଇଣ୍ଟରଭ୍ୟୁ ନେବାକୁ ଆସିଛି ତ ଏଇଠି ବସିକି ନେଇଥାଏ। ତ ଏଠି ବ୍ୟାଡ଼ମିଣ୍ଟନ ଖେଳାଯାଏ ଆଜି, ବାକି ଆମେ ବ୍ୟାଡ଼ମିଣ୍ଟନ ନେଇକରି ଆସିନୁ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ମିଳେ, ତ ଆମେ ଆରପଟ ବିଲ୍ଡିଂ ଦେଖେଇ ଦେଉଛୁ, ବିଲ୍ଡିଂ ଦେଖେଇକରି ଘରକୁ ପ୍ରସ୍ଥାନ କରିବୁ। ଏଠି କ୍ୟାରେମ୍ ଅଛି ଲେଫ୍ଟ ସାଇଡ଼୍ରେ। ତ ଆପଣମାନଙ୍କୁ କ୍ରିକେଟ୍ ଫିଲ୍ଡ ସେ ଗ୍ରାଉଣ୍ଡକୁ ଆପଣଙ୍କୁ ନେଇପାରିଲୁ ନା, ତ ସେଥିପାଇଁ ବହୁତ ଦୁଃଖିତ। ସେଠି ଭୋଡ଼ାଫୋନ୍ର ଷ୍ଟଲ୍ ଅଛି, ଏପଟେ ଆଇଫୋନ୍ର ଷ୍ଟଲ୍ ଅଛି, ଆଉ ଲେଫ୍ଟ ସାଇଡ଼୍ରେ ଆପଣ ତ ଦେଖିପାରୁଥିବେ କ୍ୟାଣ୍ଟିନ୍ ଅଛି। ଯେଉଁ ଆପଣଙ୍କୁ ଯେଉଁ ଦୁଇଟା ବଡ଼ ବିଲ୍ଡିଂ କହିଥିଲି S1 S2, ତ ସେଇ ବିଲ୍ଡିଂଟାକୁ ଆପଣଙ୍କୁ ଖାଲି ଦେଖେଇଦେବୁ। ତା'ପରେ ଆଉ ଆମ ପାଖରେ ତ ପେସେନ୍ସ ନାହିଁ କି ଚାଲିକରି ଏତେ ଦେଖିବା ପାଇଁ। ତ ସାମ୍ନାରେ ଆପଣ ଦେଖିପାରୁଥିବେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ତ ସେ ବିଲ୍ଡିଂ ସବୁଠାରୁ ବଡ଼ ବିଲ୍ଡିଂ ଏଠି, ଆଉ S1 S2 ଦୁଇଟା ଟାୱାର ଏଠି। ଏଇ ଯେଉଁ ଦୁଇଟା ଦେଖାଯାଉଛି ଏଇଟା ସବୁଠୁ ବଡ଼ ଅଛି ଏଠି। ତ ଆମେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛୁ। ଏଇଟା ହେଲା S1 ଟାୱାର, ଆଉ ଲେଫ୍ଟ ସାଇଡ଼୍ଟା ହେଲା S2। ତ ମୁଁ ଯେତେବେଳେ ନୂଆ ନୂଆ ଅଫିସ୍ ଜଏନ୍ କରିଥିଲି ତ ମୁଁ ଏଇ ବିଲ୍ଡିଂରେ ବସିକି କାମ କରୁଥିଲି। ଏବେ ମୋର ବିଲ୍ଡିଂ ଚେଞ୍ଜ ହୋଇଯାଇଛି, ଅନ୍ୟ ଗୋଟେ ବିଲ୍ଡିଂରେ ବସିକି କାମ କରୁଛି। ତ ଫାଷ୍ଟ ମୁଁ ଏଇ ବିଲ୍ଡିଂରେ ବସିକି କାମ କରୁଥିଲି। ଏଇଟା ଗୋଟେ ବଢ଼ିଆ ଷ୍ଟାଚ୍ୟୁଟେ ଅଛି, ଝିଅଟେ ବସିଛି। ଏଇଟା ସାମ୍ନାରେ ଯେଉଁଟା ଦେଖୁଛନ୍ତି ସେଇଟା S2 ବିଲ୍ଡିଂ, ଏଇଟା ହେଲା S2 ଟାୱାର। ତ ଟାୱାର ଭିତରେ ତ ବସିକି ଆପଣଙ୍କୁ ବୁଲେଇ ହେବ ନା, କାରଣ ପେସେନ୍ସ ନାହିଁ ଏକରେ, ନା ଲିଫ୍ଟରେ ଯାଇକି ଆପଣଙ୍କୁ ଦେଖେଇହେବ ନା ଚାଲିକି ଯାଇ ଦେଖେଇହେବ, ତେଣୁ ଆମେ ବାହାରୁ ବାହାରୁ ଦେଖେଇ ଦେଉଛୁ ଆପଣଙ୍କୁ। ମାନେ ବର୍ତ୍ତମାନ ଦୁଇ ଜଣଙ୍କୁ ଦେଖିପାରୁଥିବେ ଫ୍ରଣ୍ଟରେ, ଦୂରରୁ ଟିକେ ଟିକେ ଦେଖାଯାଉଛି। କ୍ୟାମେରା ନେଇକି ଆସିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ଆମେ ମୋବାଇଲ ଧରିକି ବୁଲୁଛୁ, ଯୁଆଡ଼େ ଯାଉଛୁ। ମୋବାଇଲଟା ବହୁତ ଇଜି ନା, ପାଖରେ ରଖ, ଯେତେବେଳେ ହେଲେ ବାହାର କର, ରେକର୍ଡ କର, ପୁଣି ରଖିଦିଅ। କ୍ୟାମେରା ହେଲେ ବେକରେ ପକେଇକି ବୁଲ, ସିଏ ଗୋଟେ ଓଜନଦାର ଜିନିଷ ନୁହଁ। ପେସେନ୍ସ ନାହିଁ ଆକ୍ଚୁଆଲି, ଆଉ ଆମେ ବସିଛୁ ଟିକେ, ରେଷ୍ଟ ନେଉଛୁ। ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି, ମନ୍ଡେ ଟୁ ଫ୍ରାଇଡ଼େ ହିଁ କେବଳ ସବୁ ଲାଇଟ୍ ଫାଇଟ୍ ଦେଇଥାନ୍ତି, କାରଣ ଆଜି ତ ଏମ୍ପ୍ଲୟମାନେ ଆସିନଥିବେ, ତ ବୁଲିବା ପାଇଁ ବହୁତ କମ୍ ଲୋକ ଆସୁଛନ୍ତି, ସେଥିପାଇଁ ସବୁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ବନ୍ଦ ଅଛି। ଏଠି ନା ପ୍ରାୟ ଅଛି 30 ପାଖାପାଖି ବିଲ୍ଡିଂ ଅଛି, ଆମେ ବେଶୀ ତ ଦେଖେଇ ପାରୁନୁ କାହିଁକିନା ଚାଲିବା ପାଇଁ ଆଉ ପେସେନ୍ସ ନାହିଁ।
ତ ଏବେ ଆମେ ରିଟର୍ନ କରିବାକୁ ଚିନ୍ତା କରୁଛୁ, ଆଉ ଯେମିତି କହିବା ପରେ ରାସ୍ତାରେ ଅଛୁ ଗାଡ଼ି ପାଖକୁ ଯିବା ପାଇଁ। ତ ଆହୁରି ତାଙ୍କର ଏପଟ ସବୁ କେଉଁପଟରେ ହେଲା ସେଇପଟରେ ପଛରେ ଆମର କ୍ରିକେଟ ଗ୍ରାଉଣ୍ଡ ଅଛି, ଭଲିବଲ ଗ୍ରାଉଣ୍ଡ ଅଛି, ବ୍ୟାଡମିଣ୍ଟନ ଗ୍ରାଉଣ୍ଡ ଅଛି, ଗୋଡ଼ା ଅଛି, କିନ୍ତୁ ଆମେ ସେଠି ଯାଇପାରିଲୁ ନା, ଆପଣ ଦୂରରୁ ଟିକେ ଦେଖିଦିଅନ୍ତୁ, ଦେଖା ତ ଯାଉନି, ବାକି ପରେ କେବେ ପୁଣି ଥରେ ନେକ୍ସଟ ଟାଇମ୍ ଆସିଲେ ଆମେ ଦେଖେଇବୁ। ଏଇଠି ଆକ୍ଚୁଆଲି ମୋ ପଛରେ ଦେଖନ୍ତୁ, ପଛରେ ନା ଦେଖାଯାଉନି, ଖେଳୁଛନ୍ତି ପିଲାମାନେ, ସେଇଟା ହେଲା ବ୍ୟାଡମିଣ୍ଟନ, ଦେଖାଯାଉଛି ତା ତଳ ଯୋଉ ବ୍ଲୁ ବ୍ଲୁ କଲର୍ ଦେଖାଯାଉଛି, ନେଟ୍ ଲାଗିଛି, ନେଟ୍ ଭିତରେ କ୍ରିକେଟ ଖେଳୁଛନ୍ତି, ଭଲିବଲ ବାସ୍କେଟବଲ ସବୁ ସେଠି ଖେଳୁଛନ୍ତି। ଆଜି ସଟରଡେ ଅଛି, ତ ସଟରଡେରେ ଯେଉଁମାନେ କେବଳ ଖେଳିବା ପାଇଁ ଚାହାନ୍ତି ଆସନ୍ତି, ନହେଲେ ମଣ୍ଡେରୁ ଫ୍ରାଇଡେ ସବୁ ଏମ୍ପ୍ଲୟି ମାନେ ଖେଳନ୍ତି ସେଠି। ତ ଦେଖିଲେ ଆମେ ପୁରା ତ ବୁଲେଇକି ପୁରା ଦେଖେଇ ପାରୁନୁ, ଏଠି ତ ବହୁତ ଗୁଡ଼ା ବିଲ୍ଡିଂ ଅଛି, କେତେଟା ଦେଖେଇଛୁ, ଆଉ ଭଏସ୍ ଲାଗୁଥିବ ଜାଣିପାରୁଥିବେ କେତେ ଥକି ଯାଇଛୁ ଆମେ ମାନେ, ଆଉ ମୋର କଥା କହିବାର ଆଉ ପେସେନ୍ସ ନାହିଁ। ତ ସେ ବୁଲିକିରି ଥକି ଯାଉଛି, ମୁଁ ଡେଲି ଅଫିସ୍ ଆସୁଛି ଏଠିକି, ତ ପଛରେ ଯୋଉ ବ୍ଲୁ ବ୍ଲୁ କଲର୍ ଦେଖାହେଉନି, ଇଏ ହେଉଛି ପାଣି। ତ ଏବେ ଆମେ ଭିଡ଼ିଓକୁ ଏଇଠି ମୋର ଏଣ୍ଡ କରୁଛି, ପୁଣି ଥରେ ଦେଖା ହବ ଆଉ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଜାଗାରେ। ଆପଣମାନେ ତାକୁ କମେଣ୍ଟ କରିକି କହୁଛନ୍ତି କି ଆମକୁ ଏ ଜାଗା ଏକ୍ସପ୍ଲୋର କରିକି କୁହ, ତ ଯେଉଁଟାକି ମୋତେ କଷ୍ଟ ଭୋଗିବାକୁ ପଡ଼ୁଛି, କାରଣ ପୂର୍ବ ଥର ମୁଁ ତାକୁ ନେଇକି ଯାଇଥିଲି ବିଶାଲକୁ, ତ ବିଶାଲରେ ସେ ମୋତେ କହିଲା କି ମୋତେ କିଛି ଜଣ ଭିୟର କମେଣ୍ଟ କରିଛନ୍ତି କି ଡି ମାର୍ଟକୁ ବି ଏକ୍ସପ୍ଲୋର କରିକି କୁହନ୍ତୁ ମ୍ୟାମ୍, ତ ସିଏ ତ ମ୍ୟାମ୍କୁ କହିଦେଲେ ଡି ମାର୍ଟକୁ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ଜାଣିନାହାନ୍ତି ପଛପଟରେ କଷ୍ଟ ଭୋଗିବ ମ୍ୟାମ୍ଙ୍କର ହଜବ୍ୟାଣ୍ଡ, କାରଣ ଇଏ ମୋତେ କହୁଛି କି ଡି ମାର୍ଟକୁ ଯାଇକି ଏକ୍ସପ୍ଲୋର କରିବା, ତ ଡି ମାର୍ଟକୁ ଯାଇକି ଏକ୍ସପ୍ଲୋର କରୁ କରୁ ଫେର କିଛି ଜିନିଷ କିଣିବ, ଏକରେ ତ ମୋ ପକେଟରୁ ବଜେଟ୍ ସରିବ, ତାପରେ ଦ୍ୱିତୀୟରେ ପରିଶ୍ରମ କରିକି ତାକୁ ନେଇକି ଯିବାକୁ ପଡ଼ିବ। ତ ସିଏ ଯେଉଁ କହିଦେଉଛି ଭିଡ଼ିଓ ଏଣ୍ଡରେ କି ଆପଣଙ୍କୁ ଆଉ କେଉଁ ଜାଗା ଏକ୍ସପ୍ଲୋର କରିବାକୁ ଅଛି କମେଣ୍ଟ କରିକି କୁହନ୍ତୁ, ପ୍ଲିଜ୍ କମେଣ୍ଟ କରିବେନି, ଯାହାଫଳରେ ମୋତେ ହିଁ ବୁଲେଇବାକୁ ପଡ଼ିବ। କାହିଁ କମେଣ୍ଟ କମେଣ୍ଟ କରିବେ, କିନ୍ତୁ ଏକ୍ସପ୍ଲୋର କରିବାକୁ କୁହନ୍ତୁ ବୋଲି ବି କହିବେ, ନ କହିଲେ ସେ ବୁଲେଇବେନି, ଭିଡ଼ିଓ ବାହାନରେ ମୋର ବୁଲିବାଟା ବି ହେଇଯାଉଛି, ଓଡ଼ିଶାକୁ ଯିବା ବେଳକୁ ମୋର ପୁରା ବେଙ୍ଗଲୋରଟା ମୁଁ ବୁଲିଦେଇଥିଲି। ଓକେ, ଥ୍ୟାଙ୍କ ୟୁ। ତ ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି, ତ ଆଜି ଆମେ ଭାବିଛୁ ଡିମାର୍ଟ ଯିବା ପାଇଁ, ତ ଯଦି ବି ଯାଉ ତ ତାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଏ ଭିଡ଼ିଓଟା ଅପଲୋଡ଼ କରିବି, ତ ତାର ନେକ୍ସଟ ଭିଡ଼ିଓରେ ମୁଁ ସେ ଭିଡ଼ିଓଟାକୁ ଅପଲୋଡ଼ କରିବି। ତ ରହୁଛି, ନମସ୍କାର, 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 ବାଏ ବାଏ, ବାଏ ବାଏ।